ନମସ୍କାର, ମୁଁ ସଦାଶିବ। ଆଜି ନାରାୟଣ ଚାରିଟେବୁଲ୍ ଟ୍ରଷ୍ଟ ପରିବାର ତରଫରୁ କିଛି ଭୋକିଲା ବୃଦ୍ଧାମାନଙ୍କୁ, ଯେଉଁମାନେ ଫୁଟପାଥରେ ଶୋଇଛନ୍ତି ବା ଯେଉଁମାନେ ନିଃସହାୟ, ସେଇଭଳି ଲୋକମାନଙ୍କୁ ଏଇ ଝଡ଼ି ବର୍ଷାରେ କିଛି ରନ୍ଧା ଖାଦ୍ୟ ବନେଇକି ସେମାନଙ୍କୁ ଆମେ ଆସି ବୁଲିକି ଦେଇଥିଲୁ। ଏବଂ ପ୍ରାକ୍ଟିକାଲି ଆମେ ଆଜି ଫିଲ୍ କଲୁ, ବହୁତ ଲୋକ ଏଇ ବର୍ଷାରେ କିଛି ଖାଇବାକୁ ପାଇନଥିଲେ। ସେମାନେ ସେମିତି ଭୋକିଲା ଶୋଇଥିଲେ। ଦୁର୍ଭାଗ୍ୟବଶତଃ ସେମାନଙ୍କ ପାଖରେ କୌଣସି ଆର୍ଥିକ ସମସ୍ୟା ହେଉ ବା କୌଣସି ଏକ ମାନେ ପରିସ୍ଥିତିରେ ସେମାନେ ଖାଇନଥିଲେ। ତ ସୌଭାଗ୍ୟବଶତଃ ମଧ୍ୟ ଆଜି ଆମ ଗ୍ରୁପରେ ଜଣେ ସଦସ୍ୟଙ୍କ ପୁଅର ଜନ୍ମଦିନ ଥିଲା। ସେ ତାଙ୍କ ପୁଅର ଜନ୍ମଦିନଟିକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମ ସହିତ ସାମିଲ ହୋଇଥିଲେ। ସେ କହିଥିଲେ, ମୋ ପୁଅର ଜନ୍ମଦିନରେ କିଛି ନିଃସହାୟ ଲୋକମାନଙ୍କୁ ମୁଁ ଖାଦ୍ୟଦାନ କରିବି। ଯାହା ବି ହେଉ, ଏଇଭଳି ଏକ ମହତ୍ଵ ଉଦ୍ଦେଶ୍ୟରେ ଆଜି ଆମେ ନାରାୟଣ ଚାରିଟେବୁଲ୍ ଟ୍ରଷ୍ଟ ପରିବାର ତରଫରୁ କିଛି ଭୋକିଲାଙ୍କୁ ଖାଇବା ଦେଇପାରିଛୁ। ଏଥିପାଇଁ ମୁଁ ଏ ସୋସାଇଟିର ୟୁଥ୍ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଦୈନନ୍ଦିନ ନହେଲେ ମଧ୍ୟ କୌଣସି ଏକ ଅକେଜନ୍ରେ, ଆପଣମାନଙ୍କର ଜନ୍ମଦିନ ହେଉ ବା ଆନିଭର୍ସରୀ ହେଉ ବା କୌଣସି ବି ଅକେଜନ୍ରେ, ଗରିବ ଅସହାୟଙ୍କୁ ଖାଦ୍ୟଦାନ କରନ୍ତୁ। ଦେଖିବେ, ଭଗବାନଙ୍କର ପ୍ରକୃତ ଆଶୀର୍ବାଦ ଆପଣ ପାଇବେ ଆଉ ନିଜକୁ ମଧ୍ୟ ବହୁତ ଖୁସି ଲାଗିବ। ସତରେ ମଣିଷ ଜୀବନ କେତେ ଦୁର୍ଲଭ ଜୀବନ। ଆଜି ନାରାୟଣ ଚାରିଟେବୁଲ୍ ଟ୍ରଷ୍ଟର ମେମ୍ବରମାନେ ଦେଖୁଥିବେ, ତାଙ୍କର ବହୁମୂଲ୍ୟ କର୍ମ ଜୀବନକୁ ସାରି ରାତ୍ରିରେ ଧାଇଁ ଆସନ୍ତି ଯେଉଁମାନେ ଟିକିଏ ଖାଦ୍ୟ ନ ପାଇ ଭୋକିଲା ପେଟରେ ଶୋଇଥାନ୍ତି। ସେଇମାନଙ୍କୁ ଉଠାନ୍ତି ଯେଉଁମାନେ ଭୋକିଲା ପେଟରେ ପେଟକୁ ସଂଘର୍ଷ କରି କରି ଦିନଯାକ ରାତ୍ରିରେ ଟିକିଏ ନ ଖାଇକି ଶୋଇଛନ୍ତି। ବଜ୍ରପାଟି ଛକ ଦେଖିଛ? ବଜ୍ରପାଟି ଛକ ଠିକ୍ ତାଳବଙ୍ଗ ସାଇଡ଼ରେ ଗୋଟେ ମିଠା ଦୋକାନ ଅଛି, ଗୋରାଖ ସାହୁ ମିଠା ଦୋକାନ। ସେଇ ମିଠା ଦୋକାନ ସାଇଡ଼ରେ ସେଠି ମାଗଣାରେ ପ୍ୟାଣ୍ଟ ସାର୍ଟ ମିଳୁଛି, ମାନେ ପଇସା ନେବେନି। ଯେଉଁ ପ୍ୟାଣ୍ଟ ସାର୍ଟ ଆମେ ଆଣିଥିଲୁ ସରିଯାଇଛି ଆମର, ସେଇଠି ଗୋଟେ ସବୁ ରଖା ହେଇଛି, ଷ୍ଟୋର୍ ହେଇଛି, ସେଇଠୁ ଯାଇକି ନେଇ ଆସିବେ। ଆଜ୍ଞା, ଆମେ ଦେଇଥିଲୁ। ଆଚ୍ଛା, ଠିକ୍ ଅଛି। ଏବେ ଯାହା ଦରକାର ତମର, ଯଦି କିଏ ସମ୍ପର୍କୀୟରେ ବି ଦରକାର, ଶାଢ଼ୀ, ଲୁଗା ପଟା, ଛୁଆଙ୍କ ଡ୍ରେସ୍ ସବୁ ସେଇଠି ଅଛି। ଗୌରାଙ୍ଗ ସାହୁ ଯେଉଁ ମିଠା ଦୋକାନ ବଜ୍ରବାଟି ଛକରେ, ସେଇ ସାଇଡ଼। ଅସୁବିଧା। ଦେଖିଲେ ତ ମୋ ପ୍ରିୟ ସଦାଶିବ ଭାଇ କେମିତି କହିଲେ ଓ ସେ ତାଙ୍କର ନିଜ ହୃଦୟର କଥାକୁ ଆପଣମାନଙ୍କ ପାଖରେ ସେୟାର କଲେ। ନାରାୟଣ ଚାରିଟେବୁଲର ସଦସ୍ୟମାନେ, ତା'ର ପରିବାର ବର୍ଗ ସବୁବେଳେ ଚେଷ୍ଟା କରିଥାଏ କିଭଳି ଭାବରେ ଆମେ ପହଞ୍ଚି ପାରିବୁ ସେଇମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ କେହି ନାହାନ୍ତି, ଯେଉଁମାନେ ପ୍ରକୃତରେ ନିଃସହାୟ। ସେମାନଙ୍କ ପାଇଁ କିଛି ଖାଦ୍ୟ ପୁଡ଼ିଆ ରାନ୍ଧି ଓ ତାଙ୍କ ପାଇଁ କୌଣସି କିଛି ବସ୍ତ୍ର ନେଇ ସେମାନଙ୍କ ପାଖରେ ପହଞ୍ଚିଥାଉ, ଅନୁସନ୍ଧାନ କରିଥାଉ। ଅନୁସନ୍ଧାନର ଜାରି ରହିଥାଏ ସେଇମାନଙ୍କୁ ଯେଉଁମାନେ ନିଃସହାୟ ଓ ଯେଉଁମାନେ ଟିକିଏ ଖାଦ୍ୟ ନ ପାଇ ଭୋକିଲା ପେଟରେ ଶୋଇଥାନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ନାରାୟଣ ଚାରିଟେବୁଲ୍ ହ୍ୱାଇଟ୍ କଲର୍ର ଏନ୍ ସି ଟି ବ୍ୟାନିୟନ୍ ପିନ୍ଧିକି ଯାଉଛନ୍ତି, ଯେଉଁମାନେ ପ୍ରତ୍ୟେକ ଜଣେ ଜଣେ ରକ୍ତଦାତା। ସେମାନଙ୍କ ମତରେ ଆମେ ଡକ୍ଟର ନୁହେଁ କି ଭଗବାନ ନୁହେଁ, କିନ୍ତୁ ଆମ ଦେହରେ ଦେଇଥିବା ରକ୍ତ ଦ୍ୱାରା ଆମେ ତିନି ଜଣଙ୍କ ଜୀବନକୁ ରକ୍ଷା କରିପାରୁ। ସେଇଆ ହେଉଛି ଆମର କର୍ତ୍ତବ୍ୟ ଆଉ କର୍ମ। ଭଗବାନଙ୍କର ଏତିକି ଆଶୀର୍ବାଦ ନାରାୟଣ ଚାରିଟେବୁଲ୍ ଟ୍ରଷ୍ଟର ପରିବାର ଉପରେ ଅଛି। ପ୍ରତ୍ୟେକ ଦିନ କାହାର ନା କାହାର ପୁଅର ବାର୍ଷିକ ଉତ୍ସବ ହେଉ, ପୁଅର ଜନ୍ମଦିନର ବାର୍ଷିକ ଉତ୍ସବ ହେଉ, ପିତୃ ଉତ୍ସବ ହେଉ କିମ୍ବା ନିଜର ବିବାହ ବାର୍ଷିକ ଉତ୍ସବ ହେଉ, ଧାଇଁ ଆସନ୍ତି ସେଇମାନଙ୍କ ପାଖରେ ସେଲିବ୍ରେସନ୍ କରିବା ପାଇଁ, ଯେଉଁମାନଙ୍କ ପାଖରେ କେହି ନଥାନ୍ତି, ନିଃସହାୟ। ସେଇମାନଙ୍କୁ ଟିକିଏ ଖାଦ୍ୟ ଦେଇ ତାଙ୍କ ପେଟକୁ ପୂରେଇଥାନ୍ତି। ଆପଣମାନେ ଦେଖୁଥିବେ, ବାରମ୍ବାର ସ୍କ୍ରିନ୍ରେ ଦେଖାଉଛୁ ଆପଣମାନଙ୍କୁ। ଦେଖୁଥିବେ କିଭଳି ଭାବରେ ସେ ବୁଢ଼ୀକୁ, ବୃଦ୍ଧି ଲୋକଙ୍କୁ ଉଠାଉଛନ୍ତି ନୟନ ଭାଇ, ଯିଏକି ହୋଟେଲ ମ୍ୟାନେଜମେଣ୍ଟ କରାଉଛନ୍ତି। ଓଡ଼ିଶା ବାହାରେ ରହି ଯେତେବେଳେ ବାହାରୁ ଆସନ୍ତି, ନିଜର କର୍ମ ଆଉ ପରିବାର ବର୍ଗକୁ ସମୟ ଦେବା ସହିତ ନାରାୟଣ ଚାରିଟେବୁଲ୍ ପରିବାରରେ ମିଶି ନିଜର କର୍ତ୍ତବ୍ୟ ଓ କର୍ମ କରନ୍ତି। ଆପଣମାନେ ବି ଚାହିଁଲେ ଏହି କର୍ତ୍ତବ୍ୟ ଓ କର୍ମକୁ ନିଜର ଆପଣାଇ ପାରିବେ, କାହିଁକିନା ନିଜର ବାର୍ଷିକ ଉତ୍ସବ ହେଉ, ନିଜର ପୁତ୍ର ଜନ୍ମଦିନ ହେଉ, ଯେଉଁ ଦିନ ଆଜିର ୟୁଥ୍ ମାସକୁ ସେହି ବାର୍ତ୍ତା ଆମେ ପ୍ରେରଣ କରୁଛୁ, ଯେଉଁ ବାର୍ତ୍ତା କି ଆପଣମାନେ ବି ଚାହିଁଲେ ନିଜର କୌଣସି ବି ଅକେଜନରେ ସେମାନଙ୍କ ପାଖକୁ ଯାଆନ୍ତୁ ଯେଉଁମାନେ ନିଃସହାୟ। ୟୁଥ୍ ମାସଙ୍କ ପାଖରେ ପହଞ୍ଚିବା ପାଇଁ ଏହି ମୋର ଛୋଟିଆ ପ୍ରୟାସକୁ ଆପଣମାନେ ସମର୍ଥନ ଦିଅନ୍ତୁ। ଆପଣମାନଙ୍କର ହୃଦୟକୁ ସେତିକି ମନଛୁଆଁ ଭିଡ଼ିଓ ଦେବା ପାଇଁ, ଆପଣଙ୍କର ସହଯୋଗର ହାତ ବଢ଼ାଇବା ପାଇଁ ଆମେ ସବୁବେଳେ ଆଗଧାଡ଼ିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ନାରାୟଣ ଚାରିଟେବୁଲ୍ ପରିବାରକୁ ଆପଣମାନଙ୍କର ସହଯୋଗର ହାତ ବଢ଼ାନ୍ତୁ। ଆପଣମାନେ ସବୁବେଳେ ନିଜ ପରିବାର ବର୍ଗ କଥା ଭାବୁଛନ୍ତି, କିନ୍ତୁ ସମାଜର ଅବହେଳିତ ଲୋକଙ୍କ ପାଇଁ ଟିକିଏ ଭାବନ୍ତୁ। ଏ ଭିଡ଼ିଓ ଆପଣଙ୍କୁ ପ୍ରସାରିତ କରୁଛୁ ବାରମ୍ବାର ଆପଣଙ୍କର ୟୁଥ୍ ମାସ୍ ପାଖରେ ପହଞ୍ଚିବା ପାଇଁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ, ଯେମିତିକି ସମସ୍ତଙ୍କ ଘରେ ପହଞ୍ଚିପାରୁ।